ହ୍ୟାଲୋ ଫ୍ରେଣ୍ଡସ୍ ନିରିଫ୍ ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ ଫ୍ରେଣ୍ଡ ସେ ଆଜି ପ୍ରାୟ ଅଧା ଷ୍ଟିଚ୍ ହେଇଥିବା ଯେଉଁ ଆମର ଅନଲାଇନ୍ ବା ଅଫ୍ଲାଇନ୍ରେ ଆପଣ ପରଚେସ୍ କରୁଛନ୍ତି ଏଇଭଳି ସୁଟ୍ କପଡ଼ାରେ କେମିତି କଟିଂ କରିବା ମାପ ନେବେ ଆଜି ଆସନ୍ତୁ ଦେଖିବା ଏମିତି ଫ୍ରେଣ୍ଡ ସେଇଟା ଏମ୍ବ୍ରଏଡ଼ୀ ବାଲା ଏମିତି ଗଳା ଅଛି ତ ତାକୁ ସମାନ ଭାବରେ ଆପଣ ଦୁଇ ଫୋଲ୍ଡ କରିଦେବେ ତାକୁ ଆଗ ପଛେ ଅଲଗା କରିଦେବେ ତାପରେ ତାକୁ ଦୁଇଟି ପିନ୍ ଦ୍ୱାରା ସେଟ୍ କରିଦେବେ ମେଜରମେଣ୍ଟ ଏମିତି ଫ୍ରେଣ୍ଡସ୍ ତାର ଲମ୍ବା ଅଛି ଛତିଶ ଛାତି ଛତିଶ ପେଟ ବତିଶ ଅଣ୍ଟା ଅଠତିରିଶ ହାତ ଲମ୍ବା ଛଅ ଆଉ ବା ପାଞ୍ଚ ନେବେ କାନ୍ଧ ବାର ଆପଣଙ୍କର ମହୁରି ହେଉଛି ସାଢ଼େ ଏଗାର ଏଇଭଳି ଆପଣଙ୍କର କଟ୍ର ଅଠର ଆଉ ଘେର ରହିବ କୋଡ଼ିଏ ତ ଫ୍ରେଣ୍ଡସ୍ ଏମିତି ପ୍ରଥମେ ତାକୁ ଉପର ଗୋଟେ ଲାଇନ୍ର କରିଦେବେ ଯେତିକି ଆମର କଟ କରିକି ତାକୁ ବାହାର କରିଦେବା ତାପରେ ଆମର କାନ୍ଧରୁ ତଳ ପର୍ଯ୍ୟନ୍ତ ଏଠି ତାର ଛତିଶ ଦରକାର ତ ଛତିଶରେ ମାର୍କିଂ କରିବେ ତାପରେ ତାକୁ ଦୁଇ ଇଞ୍ଚ ଛାଡ଼ି ତଳକୁ ଗୋଟେ ମାର୍କିଂ କରିବେ ଏବେ ଗଳାର ଚଉଡ଼ାଟା ଦେଖନ୍ତୁ ଅଧିକା ଅଛି ତ ଛତିଶ ସାଇଜରେ ହେଲେ ଗଳା ଚଉଡ଼ା ବହୁତ ଅଧିକା ହେଇଯିବ ତ ସେଥିପାଇଁ ଆପଣ କପଡ଼ାକୁ ଟିକେ ଭିତର ପଟୁ କମ୍ କରି ନେବେ ଏଠି ଗଳା ଚଉଡ଼ା ଅଛି ଅଢ଼େଇ ଇଞ୍ଚ ତଳ ବି ଚଉଡ଼ା ଅଢ଼େଇ ଇଞ୍ଚ ଅଛି ଲମ୍ବାରେ ଅଛି ସାଢ଼େ ଛଅରେ ଆପଣ କଟିଙ୍ଗ କରିବେ ଲମ୍ବା ଗଳା ଲମ୍ବାଠି ସାଢ଼େ ଛଅରେ ମାର୍କିଂ କରିବେ ଯେତେବେଳେ ଆମେ ସିଲେଇ କରିନେବା ତାପରେ ସେଥିରୁ ଅଧା ଇଞ୍ଚ ଉପରକୁ ଉଠିଯିବ ତ ଆମର ଛଅ ଗଳା ଆସିଯିବ ତ ଆମର ଠିକ୍ ଠାକ୍ ଗଳା ଆସିବ ଏବେ କାନ୍ଧ ନେବା ଆମେ ବାର ଇଞ୍ଚ ଆଉ କାଖ ଆର୍ମ ହୋଲ ଲାଗି ଆମେ ଏଠି ମହୁରି ଅଛି ତାର ସାଢ଼େ ଏଗାର ହେଲେ ଲଗଭାଗ ସାଢ଼େ ପାଞ୍ଚରୁ ଠିକ ଅଧିକା ଫ୍ୟାଣ୍ଟ ଚାପ ଏଠି ତାର ଅଧା ସାଢ଼େ ପାଞ୍ଚ ଯଦି ନେଇଯିବେ হলে কাখরা ঠিক তার ফিটিং আসবে এটি ছাতের চারিভাগর ভাগে হলান আধা ইঞ্চ লুজিং পা ছাড়ি সাড়ে নোট চিহ্ন দেবে ফিটিং মাপ মাফ তা আমার দি ইঞ্চ একট্রা রাখবে তাপরে কাখর এটি কি পেটর মেজরমেন্ট এটি সাড়ে ছাড়া মার্কিং করিবে। তাপরে আমার সেঠু মাপিবে এটি হচ্ছে আপনার পেট থিলা। ବତିଶ ବତିଶର ଚାରି ଭାଗରୁ ଭାଗ ଆଠ ପଏଣ୍ଟ ଫାଇଭ୍ ନେବେ ତା'ପରେ ଅଣ୍ଟା ଅଛି ଅଠତିରିଶ ଅଣତିରିଶ ଅଠତିରିଶ ହେଲେ ଆପଣଙ୍କର ଚାରି ଭାଗରୁ ଭାଗ ସାଢ଼େ ନଅ ପ୍ଲସ୍ ହାଫ୍ ଇଞ୍ଚ ଲୁଜିଙ୍ଗ୍ ପାଇଁ ରଖି ଏଭଳିଆ ମାର୍କିଂ କରିବେ ତା ଉପରେ ଫ୍ରେଣ୍ଡସ୍ ଆମେ ଏଠି ଦୁଇ ଇଞ୍ଚ ଅଧିକ ଏକ୍ସଟ୍ରା ଏଠି ଦୁଇ ଇଞ୍ଚ ଏଠି କାକପଟେ ଦୁଇ ଇଞ୍ଚ କରି ତାକୁ ଏଇଭଳି ଏକ୍ସଟ୍ରା ଆପଣ କପଡ଼ା ନେବେ এটি আমার এমনি সিধাকার দিয়ে দেব গোটে ছোট কট লগাই দেবে জনা পড়বে আমার এইটু কটিং স্টার্ট হব যে সাইড্র কট র সেটু কট স্টার্ট হব বলি তো ফ্রেডস এবার আমার কমরটা যেত মনে 38 অশ 38 অশ অধা হলা কেত 19 তো এটা আমার হেমতি এটা দি ফোল্ড আছে না সেতি সেপা আমি 38 অশ অধা 19 কলে ଏ ଉଣେଇଶିର ଅଧା କେତେ ହେଲା ଚାରି ଭାଗରୁ ଭାଗ ନା ହେଲେ ଲଗଭାଗ ଦଶ ତ ତଳୁ ଆମେ ସେ ଦଶ ଇଞ୍ଚ ଚଉଡ଼ା ନେବା ଆଉ ଆମର ପଟି ଯେଉଁ ସାଇଡ଼୍ରେ ମୋଡ଼ାହୁଏ କଟର ପଟି ତ ସେଥିପାଇଁ ଭିତରକୁ ମୋଡ଼ିବା ପାଇଁ ଆଉ ଗୋଟେ ବା ଦୁଇ ଦେଢ଼ ଇଞ୍ଚ ଅଧିକା ରଖିବେ ହେଲା ଫ୍ରେଣ୍ଡ ସେ ଆଉଥରେ ମୁଁ ବୁଝେଇ ଦେଉଛି ଏଇଟା ଆମର ଯେତିକି ଲମ୍ବା ଥିବ ତାକୁ ପ୍ଲସ୍ ଟୁ କରିକି ନେବେ ଆପଣ ତଳ ଫୋଲ୍ଡିଙ୍ଗ ପାଇଁ ଏବେ ବେକ ନେବା ଅଢ଼େଇ ଇଞ୍ଚ ତଳ ବି ଅଢ଼େଇ ଇଞ୍ଚ ଏମିତି ରାଉଣ୍ଡ କରିଦେବେ କାନ୍ଧ ନେବେ ଛଅ ଇଞ୍ଚ କାଖ ମହୁରି ସାଢ଼େ ପାଞ୍ଚ ଇଞ୍ଚ ରେ ଏଇଭଳି ରାଉଣ୍ଡିଙ୍ଗ କରିବେ ଟିକିଏ ସାମ୍ନାପଟ ଟିକେ ଭିତର ବେଳକୁ ହାଫ୍ ଇଞ୍ଚ ସେପ୍ କରି କରିବେ ମହୁରି ଯେତିକି ଥିବ ଫ୍ରେଣ୍ଡସ୍ ଆପଣଙ୍କର ହାତର ତାର ଦୁଇ ଭାଗରୁ ଭାଗେ ମହୁରି ସାଢ଼େ ଏଗାର ଅଛି ତ ତା'ର ଦୁଇ ଭାଗରୁ ଭାଗେ ଲଗଭାଗ ସେଇ ସାଢ଼େ ପାଞ୍ଚ ନେଲେ ଆପଣଙ୍କର ଫିଟିଙ୍ଗ୍ ଠିକ ଆସିବ

ବତିଶର ଚାରି ଭାଗରୁ ଭାଗ ଆଠ ପ୍ଲସ୍ ହାଫ୍ ଇଞ୍ଚ ଏଠି ଅଣ୍ଟା ଅଛି ଅଠତିରିଶ ହେଲେ ଅଠତିରିଶର ଚାରି ଭାଗରୁ ଭାଗ ସାଢ଼େ ନଅ ସାଢ଼େ ନଅରେ ଅଧା ଇଞ୍ଚ ମିଶାଇ ଦେବେ ଆପଣ ଦଶ ନେବେ ଫିଟିଙ୍ଗ୍ ମାପ ତା'ପରେ ଏକ୍ସଟ୍ରା ଦୁଇ ଦୁଇ ଇଞ୍ଚ କରି ଏଇଭଳି ଆଗକୁ ମାର୍କିଂ କରିଦେବେ ତାପରେ ଆମର ଆସିଗଲା ତଳ ପଟି ଫ୍ରେଣ୍ଡସ୍ ତଳ ପଟି ଘେର ପାଇଁ ଆମେ ଅଣ୍ଟା ଥିଲା ଅଠତିରିଶ होला आउँ से सही हेले अठतिस चार भागु भागे आप साढे आ आसि कस्टमर अधिक चाहँदै भी रिपारे कम्बा अधा इन्च अधिक रिपारे तेढ इंच अधिक मार्जिन रखि आमर काहीँक सटा को मोडा पठी टाइप र फ्रेंड्स फ्रेन्ड को

পেমেণ্ট ছ এক ইঞ্চ যেতিয়া চৌডাৰ যদি দৰকাৰ থওঁ সেই পটি লাগে কি ভিতৰত মোডিবা আপোনাৰ কপডা নিশ্চিত ৰখিব নহ'লে পুনি চিলাই কলা বেক আপোনাৰ বহুত অসুবিধা হ'ব আৰু চৌডা থাক সেই ফ্ৰেণ্ড সেইটা এইবাৰ দেখন্ত আমাৰ তু আমি কাটিকি বাহ কৰি দ एमिति फ्रेंड्स जो लेस आम्रा थागरु एउटा कटाहित्छ जति लम्बा थियो त आउँछ सिल त लगिपारे एम सइड रु किङ सही डिस्टेंस छाडि आम जो, रे थे थे जो से दि मर्किङ सही अनुसार आम कटिङ देख्नु एटी त्यो फ्रेंड्स गरिदेउँछु फ्रेन्ड्स जो कपडा सबै देकरी कटिङ गरिक तिणुथ्यो फ्रेन्डस देख्नु आमि सावधान कटिङ गरे आपणको जोडि कटिङ स्टार हेर्नु गए छोटो कट लगैदे अन्टा पाखु त जना पडिरा सिलि त फ्रेन्डस एम्रेडिगला फ्रन्ट साइडी ଏବେ ତାକୁ ପିନ୍ ଗୁଡ଼ିକ ଖୋଲି ଆମେ ଦୁଇଟି ପିନ୍ ଖୋଲିଦେବା ଫ୍ରେଣ୍ଡସ୍ ତା'ପରେ ଆମେ ବ୍ୟାକ୍ସାଇଡ଼ କଟିଂ କରିବା ସେଇଭଳି ଫ୍ରେଣ୍ଡ କପଡ଼ାକୁ ଦୁଇ ଫୋଲ୍ଡ ଆମେ କରିବା ଦୁଇ ଫୋଲ୍ଡ କରିବା ଯେତିକି ଆମର ଫ୍ରଣ୍ଟ ସାଇଡ଼୍ରେ ଚଉଡ଼ା ଥିଲା ସେତିକି ଚଉଡ଼ା ଥିବ ଫ୍ରେଣ୍ଡସ୍ ବ୍ୟାକ୍ ସାଇଡ଼ର କେବଳ କାନ୍ଧ ପାଖରେ ଆଉ ଆପଣ ଅଧା ଇଞ୍ଚ ଅଧିକା ନେବେ ଏଇଟା ସିକ୍ୟୁରିଟି ଟ୍ରିକ ଫ୍ରେଣ୍ଡ ସବୁ ସମସ୍ତେ ବତାନ୍ତିନି କାହିଁକି ନା ଏଇଟା ଯେତେବେଳେ ଆମେ ସିଲେଇ କରି ପିନ୍ଧିବା ଆମର ଯେଉଁ କାନ୍ଧର ସିଲେଇଟା ସେଇଟା ଯଦି ଆମେ ଇକ୍ୱାଲ୍ ଦୁଇଟି ଏକ ପିସ୍ ରଖିବା ହେଲେ ତା ଆଗକୁ ଆସିଲା ଭଳିଆ ରଖାଯାଏ ସେଥିପାଇଁ ଆପଣ ପଛପଟୁ ଯଦି କାନ୍ଧ ପଟେ ଅଧା ଇଞ୍ଚ ଅଧିକା ରଖିଦେବେ ହେଲେ ଆପଣଙ୍କର ଯେଉଁ କାନ୍ଧ ସିଲେଇଟି ଏକଦମ୍ ମଝିରେ ଆସେ ସେଇଟା ସମସ୍ତେ କୁହନ୍ତିନି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ସିକ୍ରେଟ୍ରିକ୍ ଏଠି ବତେଇଦେଲି ତ ସେଇ ଅନୁସାରେ ଦେଖନ୍ତୁ ଆମର ଯେମିତି ମାର୍କିଂ ଥିଲା ସେଇଟା ପୁରା ଇକ୍ୱାଲ ମାପରେ ଆପଣ ଏଇଭଳି ସାଇଡ଼୍ରେ ତଳେ କରିବେ ଓନ୍ଲି ଆପଣ ଖାଲି କାନ୍ଧରେ ଅଧା ଇଞ୍ଚ ଉପରକୁ ଜଷ୍ଟ କରିଦେବେ ସେଇଟା ସେମିତି ଜଣାପଡ଼ିବନି ଫ୍ରେଣ୍ଡସ୍ କେତେ ତଳେ ସିଲେଇ କରି ପିନ୍ଧିବେ ଆପଣ ଜଣାପଡ଼ିବ ତାପରେ ଆମେ ଯେମିତି ଦୁଇ ଇଞ୍ଚ ଆମର ଡିଷ୍ଟାନ୍ସରେ ଥିଲା ଭିତରକୁ ଆମେ फिटिङ माफ पनि नै जो मर्किङ गरिसार मर्किङ गरिदे आउ टेना बाह्र सइडको काखटा सेभ गरिदे त गलाटी फ्रेन्डस आगे साढे छ पछाडि त साढे सात दरक गोटे इन्च तलको माउन्डिङ गरिदे ए फ्रेन्डस आप सइड गरिदेबु आम कटिङ पनि रेडीगलाबे ति फ्राइड काटिँदै एटा ब्याक କଟିଙ୍ଗ କରିଦେବା ତ ଏଠି ବ୍ୟାଗ୍ ଶାଢ଼ୀ ଫ୍ରେଣ୍ଡସ୍ ମୁଁ କାଟିନି ଏଇଟା କ'ଣ କରାଯିବ ପଛରେ ଡିଜାଇନ୍ ଗଳା କହୁଥିଲା ଯଦି ହେବ ହେଲେ ଡିଜାଇନ୍ ଗଳା କରିବା ନା କ'ଣ ଦେଖିବା କପଡ଼ା ତ ଏତେ ଖାସ୍ ନାହିଁ ଫ୍ରେଣ୍ଡସ୍ ତଥାପି ଆଉ ମୁଁ ଦେଖୁଛି କ'ଣ କରିବି ପଛରେ ନହେଲେ ଯଦି ଡିଜାଇନ୍ ଗଳା କରାହେବ ହେଲେ ପଛରେ କଟିଙ୍ଗ୍ କଲେ ଚଳିବ ଯଦି ଆପଣ ଏମିତି ପ୍ଲେନ୍ ଗଳା କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ସାଙ୍ଗେ ସାଙ୍ଗେ କଟିଙ୍ଗ କରିପାରିବେ ଆଉ ସେଥିରେ ଆପଣ ପାଇପିନ୍ ବା ଏମିତି ପଟି ଲଗାଇକିରି ଭିତରକୁ ଫୋଲ୍ଡ କରିଦେବେ ତ ଫ୍ରେଣ୍ଡସ୍ ଆମର ଯେଉଁ କାଖ ସେପ୍ଟିକୁ ଭଲ ଭାବରେ ଟିକେ କରି କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଯେତେ ଭିତର ପଡ଼ୁଥିଲା ତାକୁ ଅଧା ଇଞ୍ଚ ଉପର କରିକି ଭଲ ଭାବରେ ଏମିତି ରାଉଣ୍ଡ ଭାବରେ ସେପ୍ କରିଦେବେ ତଥାପି ଏଇଟା କାଟିଙ୍ଗ୍ କରିଦେଉଛି କଟିଙ୍ଗ୍ କରିଦେଉଛି ଫ୍ରେଣ୍ଡସ୍ ଯଦି ହେବ ଏଠି ପାଇପିନ୍ ଲଗାଇ ଗୋଟିଏ ଛୋଟ କିଛି ଡିଜାଇନ୍ ଗୋଟେ ଉପରେ ବସେଇ କରିଦେଲେ ହେବ

कण रि कटिङ गरी नहो नै गरेन त या न सर्ट पुरा नरा लङ एटा मिडम रहेन्ड कटिंग कटिङ गरिन एम हात कटङ् या छोट हात त दरकारी ए कपडाको चारिफोल्ड गरिदि काहीँक आम दुईटी जाक हात बाह्र यी हात महुरी साढे एघार लगभग देख्नु छ ଇଞ୍ଚରୁ ଟିକେ କମ୍ ଅଛି ତ ତାକୁ ତିନି ଇଞ୍ଚ ପ୍ଲସ୍ କରି ଛଅ ତିନି ବା ଅଢ଼େଇ ଇଞ୍ଚ ପ୍ଲସ୍ କରି ଆପଣ ସାଢ଼େ ଆଠ ନେଇଯିବେ ଚଉଡ଼ାରେ ଆଉ ଏଠି ଲମ୍ବାରେ ତା'ର ପାଞ୍ଚ ଇଞ୍ଚ ଦରକାର ଅଛି ପ୍ଲସ୍ ୱାନ୍ କରି ଛଅ ଇଞ୍ଚ ନେବେ ଏଠି ବି ଛଅ ଇଞ୍ଚ ନେଇ ତା'ପରେ ଆମର ଏଠି କାଖ ସେପ୍ ପାଇଁ ତିନି ଇଞ୍ଚରେ ଆପଣ ମାର୍କିଂ କରି ଏଇଭଳି ହାତରେ ଆମର କାଖ ଆର୍ମହଲ ଯେଉଁ ସେପ୍ ପାଇଁ ଏଇଭଳି ସେପ୍ ଦେଇଦେବେ ଉପର ସେଫ୍ଟି ଫ୍ରେଣ୍ଡସ୍ ଆମର ପଛପଟକୁ ଆଉ ଆଗ ସେଫ୍ଟି ଡିପ୍ ସେଫ୍ ସେଫ୍ଟି ଭିତର ପଟକୁ ବା ସାମ୍ନା ପଟକୁ ରହିବ ତ ଏଇ ଅନୁସାରେ ଫ୍ରେଣ୍ଡସ୍ ଆମର ଫିଟିଙ୍ଗ ମାପ ଆଉ ଲୁଜିଙ୍ଗ୍ ମାପର ଇଏ ହେଇଗଲା ଲୁଜିଙ୍ଗ୍ ମାପ ସାଇଡ଼୍ର ଯେଉଁ ମାର୍କିଂ କରାହୋଇଥିଲେ ସେଇ ସାଇଟ୍ରୁ ଆମର ଆମେ କଟିଙ୍ଗ କରିନେବା ପ୍ରଥମେ ଫାଷ୍ଟରେ ଯେଉଁ ମାର୍କିଂ କରିଥିଲେ ସେଠୁ କଟିଙ୍ଗ୍ କରିବା ତା'ପରେ କପଡ଼ାଟିକୁ ଦୁଇ ଫୋଲ୍ଡ କରି ଖୋଲିଦେବା ଏ ଚାରି ଫୋଲ୍ଡ ଥିଲା ନା ଦୁଇ ଫୋଲ୍ଡ ହେଇଗଲା ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଯେଉଁ ମାର୍କିଂ କରିଥିଲେ ଆର୍ମ ହଲ୍ର ସେଠି କଟିଙ୍ଗ କରିଦେବା ହେଇଗଲା ଫ୍ରେଣ୍ଡସ୍ ଏବେ ହାତ ଆଉ ଆମର ଫ୍ରଣ୍ଟ ସାଇଡ଼ ବ୍ୟାକ୍ସାଇଡ଼ ଦୁଇ ସବୁ କଟିଙ୍ଗ ହୋଇଗଲା ଏବେ ଫ୍ରେଣ୍ଡସ୍ ଆମେ ଅସ୍ତ୍ର କଟିଙ୍ଗ କରିବା ଏଇଟା ଅସ୍ତ୍ର ଏଇ ଭଳିଆ ଦେଇଛି ସିଲିକ୍ କପଡ଼ାର ହେଲେ ତାକୁ ଅସ୍ତ୍ରକୁ ଚାରି ଫୋଲ୍ଡ କରିଦେବେ

ସେମାନ କରି ଆପଣ ଦେଖିନେବେ ମୁଁ ଏଇଟା ଏକ୍ସଟ୍ରା କପଡ଼ାଟି ଆମର କଟିଙ୍ଗ୍ କରୁନି ବର୍ତ୍ତମାନ ଏବେ ଦେଖନ୍ତୁ ତ ଆମର ଯେଉଁ ଗୋଟେ ସାଇଡ଼ ଆପଣ ନେଇଯିବେ ଟିକେ ତାକୁ ବଢ଼େଇ କରି ନେଇଯାଇଥିବେ କି ପରେ ଯେମିତି ଆମର ଅସୁବିଧା ସିଲେଇ କଲାବେଳେ ଅସୁବିଧା ହେବନି ଯେତେବେଳେ ଆମେ ଅସ୍ତର ସହିତ ଏକୁ ଫିକ୍ସ କରିବା ଫିକ୍ସ କରି ସାରିଲା ପରେ ସିଲେଇ କରି ସାରିଲା ପରେ ତାକୁ କଟିଙ୍ଗ୍ କରିଦେବା ହେଲେ ଫ୍ରେଣ୍ଡସ୍ ଏବେ ଆମେ ଏଠି ତଳୁ ଏମିତି ଟିକିଏ ଫୋଲ୍ଡ କରିଦେବା କାହିଁକି ଆମର ମେନ୍ କପଡ଼ାରୁ ଅସ୍ତ୍ର କପଡ଼ା ଟିକିଏ ଛୋଟ ରହିବ ସେହି ଅନୁସାରେ ଆମେ ଦୁଇ ଇଞ୍ଚ ତାକୁ ଲମ୍ବାରେ କମ୍ କରିଦେବା ଆଉ ଆମର ଗଳା ଆଉ କାଖ ଚଡ଼ା ଯେତିକି ଥିବ ତାଠୁ ଟିକେ ଟିକେ ଅଧା ଇଞ୍ଚ ଅଧିକା ମାର୍ଜିନ୍ ରଖି ଆପଣ ଅସ୍ତ୍ରକୁ କଟିଙ୍ଗ କରିବେ ସାଇଡ଼୍ରେ ବି ସେଇଭଳି ତ ଲମ୍ବାରେ ଫ୍ରେଣ୍ଡସ୍ ଆମେ ଏଠି ମୁଁ ଦେଖନ୍ତୁ ଆମର ଦୁଇ ଇଞ୍ଚ ଛୋଟ ରଖିକି ମେନ୍ କପଡ଼ାରୁ ଏଇଟାକୁ ଆମେ କଟିଙ୍ଗ କରିଦେବା ସାଇଡ଼ରୁ ବି ଏଇଭଳି କଟିଂ କରିଦେବା ସାଇଡ଼୍ରେ ମଧ୍ୟ ଆପଣ ଅଧା ଇଞ୍ଚ ଅଧିକା ରଖି ଅସ୍ତ୍ର କପଡ଼ାକୁ ଏଇଠି ଚାରି ଫୋଲ୍ଡ ଅଛି ଚାରି ଫୋଲ୍ଡ କଲି ମାନେ ଆଗ ଆଉ ପଛ ଆମ ଦୁଇ ଯାକ ଦୁଇ ଫଟ ଯାକ ସାଇଡ଼ ବାହାରିଯିବ ହେଲା ଫ୍ରେଣ୍ଡସ୍ ଏବେ ଦେଖିନିଅନ୍ତୁ ଏବେ ଦେଖନ୍ତୁ ଆମର ଏଇଟା ଭିତରକୁ ଯେତେବେଳେ ଫୋଲ୍ଡ ହେଇଯିବ ଆଉ ଟିକିଏ ଉପରକୁ ଆମର ଅସ୍ତ୍ର ରହିବ ଅସ୍ତ୍ର ବି ଅଳ୍ପ ଟିକିଏ ମଡ଼ା ହେବ ଭିତରୁ तो त हैगला फ्रेन्ड्स आमर गलाटी चाहिँ होला आउन एटिङ गरिपारे नहे नै आम सेटिङ कलाप से सब कटिंग कराह ए फ्रेन्डस् आज र कटिङ त सरिगला फ्रेन्डस् आज के लाग बुझि पारे ला नबुझि पारे आपना कमेन्ट बक्से कमेन्ट गरि जना बहुत अधिकरु अधिक मात्रा रे सेयर गरेर फ्रेन्डसम्म नुवा म को सब्सक्राइब गरिदेबो सब्सक्राइब कले कटिंग स्टिचिंग आपन को सब आेल्ल आज पर्वनी त फ्रेन्ड आसन्तु अब हात डि बाक रहिगला हातिम प्लेन रुचि प्लेन रिपारे जिस्तु चाहिँ होक्वाल कपडाको चारिफोलदेसी इक्वाल मेजरमेन्टले त कटिङ कि बाह्र गरिदेबे हेलो फ्रेंड्स आजि आजि पई एति कि पूर्ण देखाव आ गुटी नुवा भिडियो रे से पर्जन्त आपनकर ख्याल राखन्तु नमस्कार धन्यवाद थ्यांक यू फर वाचिंग फ्रेंड्स